Welcome guys, ପୁଣି ଥରେ ଆପଣମାନଙ୍କୁ ସେକେଣ୍ଡ ବ୍ଲଗ୍କୁ। ଆମେ ଆଜି ପହଞ୍ଚି ଯାଇଛୁ ସମ୍ବଲପୁରରେ ମା ଘଣ୍ଟେଶ୍ୱରୀ ମନ୍ଦିରଠି। ଆମେ ତିନି ଜଣ, ସେଇ ତିନି ଜଣ ପୁଣି ବୁଲିବାକୁ ଆସିଛୁ। ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ଠିକି ଯାଉଛୁ, ମନ୍ଦିର ପାଖକୁ। ତ ତିନି ଜଣ ଯାକ ଆମେ ଯାଉଛୁ। ବାଟରେ ଏମିତି ଏକ ଜଙ୍ଗଲ ସାଇଡ୍ ଭଳିଆ ଟିକେ ଅଛି, ସିଡ଼ି ଭଳିଆ। ତ ଆମେ ବାଟ ମୁଁ ଦେଖିନି, ଆଗ ପିଲାଟା ଦେଖିଛି, ତା ପଛେ ପଛେ ଆମେ ଯାଉଛୁ। ଦେଖନ୍ତୁ, ବାଟରେ ସବୁ ବ୍ଲଗ୍ କରିଛି, ଆପଣମାନେ ଟିକେ ଧୀରେ ଧୀରେ ଦେଖି ଦିଅନ୍ତୁ। ऐसे ना थोड़ी ना होता है। देखो यार, ये बंदा है जो है ना, ये साला लौंडिया बाजी है। हमारे तरफ भी करो। ये जो हमारे ये 18 साल का लड़का है। उल्टा पुल्टा मत बोलो यार। ये 18 साल का लड़का। जाओ, रास्ता नहीं तो निकल जाओगे यार। ये जो रास्ता है ना दादा, ये सिंगल रास्ता है। अरे सुनो यार, वो सिंदूर वो वहाँ वहाँ पे जाएंगे। ତ ସାଙ୍ଗମାନେ, ଆମେ ତିନି ଜଣ ଟିକେ ମଜାମସ୍ତି କରିକି ଯାଉଥିଲୁ। ଆମେ ଟିକେ ମଜାମସ୍ତି କରିକି ଗଲେ ବୋରିଂ ଲାଗିବନି, ସେଥିପାଇଁ ତିନି ଜଣ ମଜାମସ୍ତି କରି ଯାଉଥିଲୁ। ତ ଏଇଟା ଗୋଟେ ରାସ୍ତା ଥିଲା ଯେ ଘଣ୍ଟେଶ୍ୱରୀ ଯିବା ପାଇଁ, ଯେଉଁଠିକି ଆମ କରେଣ୍ଟ ସୃଷ୍ଟି ହେଉଛି, ଯେଉଁଠି ଆମର ଓଡ଼ିଶାକୁ କରେଣ୍ଟ ଯାଉଛି ଘଣ୍ଟେଶ୍ୱରୀଠୁ। ଟର୍ବାଇନ୍ ନା କ'ଣ ସେଇଟା ଗୋଟେ ଘୁରୁଛି, ଇଲେକ୍ଟ୍ରିକ୍ ସୃଷ୍ଟି ହେଉଛି ଏଇଠୁ। ତ ସେପଟ ସାଇଡ଼୍ ବି ରୋଡ଼ ଅଛି, ଏପଟ ସାଇଡ଼୍ ବି। ଆମେ ଏପଟ ସାଇଡ଼୍ରେ ଯାଉଥିଲୁ। ଏ ରାସ୍ତାଟା ବହୁତ ଦୂର ଟିକେ ଥିଲା, ତ ମୁଁ ଭିଡ଼ିଓଟା ବହୁତ ସ୍ପିଡ଼ କରିଦେଇଛି ଟିକେ, ଆପଣମାନେ ମ୍ୟାନେଜ୍ ଟିକେ କରିଦେବେ। ଠିକ୍ ଆଗରେ ଯାଉଥିଲା ଆମର ବୁଲୁ ସାଙ୍ଗ, ମଝିରେ ଯାଉଥିଲେ ଦାଦା, ବଙ୍ଗାଳୀ ଦାଦା। ତ ଦେଖନ୍ତୁ, ମୁଁ କେତେ ସ୍ପିଡ଼ କରିଦେଇଛି। ଏପଟେ ଲୋକ ଯାଉଛନ୍ତି, ବହୁତ କଞ୍ଜେସନ୍ ଜାଗା ଅଛି। ଟିକେ ଏପଟ ସେପଟ ହେଲେ ସେପଟେ ପଡ଼େ, କିନ୍ତୁ ବ୍ୟାରିକେଡ଼ ହେଲା ଭଳିଆ ହେଇଯାଇଛି। ତ ଆମେ ଶେଷରେ ପହଞ୍ଚିଗଲୁ ଯେଉଁଠି ଘୁରୁଛି ଇଲାକାଟା, ପାଣିଟା ଘୁରୁଛି, ସେଇଠୁ କରେଣ୍ଟଟା ସୃଷ୍ଟି ହେଉଛି। ମୁଁ ତ ଫାଷ୍ଟ ସେ ଭିତରୁ ପହଞ୍ଚୁ ପହଞ୍ଚୁ ମୋ ମୁଣ୍ଡ ବୁଲେଇଥିଲା। ତ ଦେଖନ୍ତୁ, ମୁଁ ଆଗକୁ ଭିଡ଼ିଓଟେ କରିଛି, ଦେଖନ୍ତୁ। ଏଇଠି ପ୍ରାୟ ସମୟ ଆମର ପାଖାପାଖି ଆମେ ଏଇଠି ଅଧଘଣ୍ଟେ ପାଖାପାଖି, ଘଣ୍ଟେ ଅଧଘଣ୍ଟେ ପାଖାପାଖି ଆମେ ଏଇଠି ବୁଲିକି ଫଟୋ ଫଟୋ ଉଠ କରିଥିଲୁ। वहाँ पे इतना घंटी ଏଇଠି इतना ସୁଟ୍ सारा କଲା ପରେ ମୁଁ ଦେଖିଲି ବହୁତ ଜୋରରେ ଏଇଟା ଘୁରୁଛି। देखो, ଦେଖନ୍ତୁ यहाँ ଆପଣମାନେ, से ଦେଖଉଛି ସୃଷ୍ଟି କ୍ୟାମେରାରେ। होता है हमारा ବହୁତ ଜୋରରେ ଏଠି ଘୁରୁଛି। current। ମୋ ମୁଣ୍ଡ ବି ଏଠି ବହୁତ कैसे ଜୋରରେ घूम रहा है ବିନ୍ଧିଲା। देखो। ଘୁରିଲା ଯେ ଏମିତି ଘୁରୁଛି, ମୁଣ୍ଡ ବି ये ବିନ୍ଧିଲା। ତ उत्पादन ସେଇଠୁ ମୁଁ करने के ପଳେଇବା लिए ପାଇଁ ଦି ଜଣଙ୍କୁ କହିଲି। କାଣ୍ଡା ତ ଦାଦା ବି ଦେଖୁଛନ୍ତି, ଇଏ କ'ଣ? ସୃଷ୍ଟି होता है। ଆମେ କହିଲୁ, ଏଇଠି ଆମର ଇଲେକ୍ଟ୍ରିକ୍ और ସୃଷ୍ଟି this ହେଉଛି। ଦାଦା ଯାଇକି ଦେଖୁଥିଲା, ଆରେ ଭାଇ, ତଳେ କ'ଣ यहाँ पे ଅଛି? ତ କହିଲି, ଦାଦା, ପଡ଼ିଗଲେ କରେଣ୍ଟ ଖାଇବ। कैरिंग ତ ଦେଖନ୍ତୁ, ଏଇସବୁ ମେସିନ୍ ଗୁଡ଼ା ଦ୍ୱାରା ଆପଣମାନେ ତ ଆସିଥିବେ। देखिए हमारा ମୁଁ ତ सिटी ଏ କାନ୍ଥରେ ଗୋଟେ ଲୁହାରେ କ'ଣ ଲେଖା ହେଇଛି, ସେଇଟାକୁ ଜୁମ୍ କରି ପଢ଼ୁଥିଲି। କ'ଣ ଗୋଟେ ଲେଖା ହେଇଥିଲା, ତ ମୋ ନଜର ସିଆଡ଼େ ପଡ଼ିଛି, ବୁଝିପାରିଲିନି କିଛି। ତଥାପି ମୁଁ ସେଇଟାକୁ ଦେଖିଛି, 75 + 10 ଲେଖା ହେଇଥିଲା କ'ଣ ଗୋଟେ ଏମିତି। देखो कैसे घूमता है टर्बाइन में और करंट सिस्टम। माता कहाँ है? माता हुआ है हम ଦାଦା ବହୁତ ବିକଳ वहाँ ହେଉଥିଲେ पे है। ଠାକୁରାଣୀକି ଦେଖିବା हम ପାଇଁ। जाएंगे। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମାଙ୍କ ମନ୍ଦିର ପାଖରେ, ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିର ପାଖରେ। ମୁଁ ଛୋଟବେଳେ ହେଇଥିଲି, 5-7 ବର୍ଷ ବୟସର, ତ ଏଇଠିକି ଆସିଥିଲି पहले ଗୋଟେ मक्की ଥର। का ले ଆଉ जाता। ଏଇଥରକ ମୋର ସେକେଣ୍ଡ ଥର ହେଲା। ମୁଁ ସେତେବେଳେ କିଛି हमारा दादा ଜାଣିପାରୁନଥିଲି। है, ଏବେ ନିଜେ उनको हम ଆସିଛି, घुमाने ନିଜ के लिए ଗୋଡ଼ରେ माँ के ମାଙ୍କ मंदिर ପାଖକୁ लेके आए। ଆସିଛି। ବହୁତ ସାରା ଘଣ୍ଟି ଏଠି ବନ୍ଧା ହେଇଛି। देखो कितना बड़ा ବହୁତ घंटा। ସାରା କେଡ଼େ କେଡ଼େ ଘଣ୍ଟି ଦେଖନ୍ତୁ। ମୁଁ ପାଖକୁ ଯାଇଥିଲି, ଭିତରେ ବହୁତ ଆମର ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ ଅଛନ୍ତି। ମା ମାନେ ଏଠି ଠିଆ ହେଇକି ପୂଜା କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ଭଲ ଲାଗିଲା। ଆମେ ପୂଜାପୂଜି କରିଦେଇଥିଲୁ, ଦେଖିକି ଦର୍ଶନ କରିକି ବି ଯାଇଥିଲୁ। ଘଣ୍ଟ ଟିକେ ମୁଁ ବାଡ଼େଇ ଦେଇଥିଲି। ଦେଖନ୍ତୁ, କେତେ ଘଣ୍ଟି ବାଡ଼ା ହେଇଛି, ବାନ୍ଧା ହେଇଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଯିଏ ଯାହାର ମାନସିକ ଅଛି, ସବୁ ଏଇଠି ବାନ୍ଧିକି ଯାଆନ୍ତି ମାଙ୍କ ପାଖରେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଦେବୀ, ଯାହାକି ମାନସିକ କଲେ ପୂରଣ ହୋଇପାରେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା କରୁଛି, ତ ସେଥିପାଇଁ ମୁଁ ଟିକେ ତଳ ଆଡ଼େ ବି ପଳେଇ ଆସିଛି, ଟିକେ ଦେଖିବା ପାଇଁ ତଳେ ବି କ'ଣ ଅଛି। ତଳେ ବି ସେମିତି କିଛି ବିଶେଷ ଖାସ୍ ନଥିଲା, ତଥାପି କ୍ୟାମେରା ମୁଁ କରିଦେଇଛି ତଳ ଆଡ଼େ। କିନ୍ତୁ ଗଛଟା ବହୁତ ସୁନ୍ଦର ଲାଗୁଛି, ପରିବେଶଟା ଭାରି ଶାନ୍ତି ଅଛି। ଏଠିକି ଆସିଲେ ଆପଣମାନେ ଜାଣିପାରିବେ। ଘଣ୍ଟି ଗୁଡ଼ା ବି ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କିଛି ଗୁଡ଼ିଏ ଫଟୋ ଫଟୋ, ଲୋକ ଆମକୁ ମନା କଲେ ଭିଡ଼ିଓ କରିବାକୁ, ତ କିଛି ଗୁଡ଼ିଏ ଫଟୋ ଉଠେଇ ଦେଇଛି। କିପରି ଫଟୋ ଉଠିଛି, ଆପଣମାନେ ଟିକେ ଦେଖନ୍ତୁ। ସାଙ୍ଗ ହେଇକି ଟିକେ ଆମେ ଫଟୋ ଉଠେଇଛୁ। ମୁଁ ଷ୍ଟାଇଲ୍ ମାରିକି ଟିକେ ଫଟୋ ଉଠେଇ ଦେଇଛି। ଆଉ ଏଇ ତିନି ଜଣ ଆମେ ଯାଇଥିଲୁ, ଦୁଇ ଜଣ ଏଇଠି ଦାଦା ଆଉ ମୁଁ। ତାପରେ ଆମ ମୋ ଫଟୋ, ସିଙ୍ଗଲ ଫଟୋ ଗୋଟେ ଆସିବ। ତ ଦେଖନ୍ତୁ, ହିରୋ ଷ୍ଟାଇଲ୍ ଭଳିଆ ମୁଁ କେମିତି ଠିଆ ହେଇଛି। ବହୁତ ଏନ୍ଜୟ କରିକି ଆସିଲୁ। ଘଣ୍ଟେଶ୍ୱରୀ ମାଙ୍କର ଏଇ ଗୋଟିଏ ଫଟୋ ଅଛି। ଭିତର ଫଟୋ ତ ଉଠେଇ ପାରିଲିନି, ବହୁତ ଗହଳି। ତ ଏଇ ତିନି ଜଣ ଆମେ ବୁଲିବାକୁ ଯାଇଥିଲୁ। ଏମିତି ସୁନ୍ଦର ସୁନ୍ଦର ଜାଗାକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଡିଜିଟ୍ ରିଙ୍କୁ ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ। ଜୟ ମା ଘଣ୍ଟେଶ୍ୱରୀ।